ଏହି ଭିडिଓ ଦେଖୁଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ମୋ ନମସ୍କାର। ଚାଲନ୍ତୁ ଆଜିର ବାକ୍ୟ ଅଧ୍ୟୟନ ଆଡ଼କୁ ଆମମାନେ ଯିବା। ଆଜିର ବାକ୍ୟ ହେଲା ଆମ୍ଭେମାନେ କେମିତି ପ୍ରାର୍ଥନା କରିବା ଦରକାର, ତାହା ପବିତ୍ର ବାଇବଲରୁ ଆମମାନେ ଆଜି ଧ୍ୟାନ କରିବା। ପ୍ରେରିତ 9:40 ଟିକେ ଆମମାନେ ପାଠ କରିବା। କିନ୍ତୁ ପିତର ସମସ୍ତଙ୍କୁ ବାହାର କରିଦେଇ ଆଣ୍ଠୁ ମାଡ଼ି ପ୍ରାର୍ଥନା କଲେ। ପୁଣି ସବୁ ଆଡ଼କୁ ବୁଲି ପଡ଼ି କହିଲେ, ଟାବିଥା ଉଠ। ସେଥିରେ ସେ ଆଖି ମେଲା କଲେ ଆଉ ପିତରଙ୍କୁ ଦେଖି ଉଠି ବସିଲେ। ଜାଫରେ ଟାବିଥା ବା ଦରକା ନାମ୍ନୀ ଜଣେ ଶିଷ୍ୟା ଥିଲେ। ସେ ସେହି ସମୟରେ ପୀଡ଼ିତା ହୋଇ ପ୍ରାଣତ୍ୟାଗ କରିଥିଲେ। ଲୋକେ ତାଙ୍କୁ ସ୍ନାନ କରାଇ ଗୋଟିଏ ଉପର କୋଠରୀରେ ଶୁଆଇ ଦେଇଥିଲେ। ପିତର ଯେତେବେଳେ ସେହି ସ୍ଥାନରେ ପହଞ୍ଚିଲେ, ସେଠାରେ ରୋଦନ କରୁଥିବା ବିଧବାମାନେ ସେ ଯେଉଁ ଅଙ୍ଗରକା ଓ ବସ୍ତ୍ରଗୁଡ଼ିକ ତିଆରି କରିଥିଲେ, ସେହି ସବୁ ଦେଖାଇବାକୁ ଲାଗିଲେ। ସେତେବେଳେ ପିତର କ'ଣ କଲେ ନା, ସେମାନଙ୍କୁ ବାହାର କରିଦେଇ ଆଣ୍ଠୁ ମାଡ଼ି ପ୍ରାର୍ଥନା କଲେ ଏବଂ ସେ ବୁଲି ପଡ଼ି ସବୁ ଆଡ଼କୁ କହିଲେ, ଟାବିଥା ଉଠ। ସେତେବେଳେ ସେ ଆଖି ମେଲା କଲା ଆଉ ପିତରଙ୍କୁ ଦେଖି ଉଠି ବସିଲା। ତେବେ ମୋର ପ୍ରିୟର ଭାଇ ଏବଂ ଭଉଣୀମାନେ, ଏଠାରେ ଆମେ ଦେଖିପାରିଲୁ ଯେ ପିତର ଆଣ୍ଠୁ ମାଡ଼ି ପ୍ରାର୍ଥନା କରିଥିଲେ। ତେବେ ବାଇବଲର ଆହୁରି ଏକ ସ୍ଥାନରେ ଲେଖାଯାଏ, ସେହି ପ୍ରେରିତ 20:36 ଟିକେ ଆମମାନେ ପାଠ କରିବା। ଏହି ସବୁ କଥା କହି ସେ ଜାନୁପାତ କରି ସେ ସମସ୍ତଙ୍କ ସହିତ ପ୍ରାର୍ଥନା କଲେ। ପାଉଲ ଯେତେବେଳେ ଏଫେସୀ ଛାଡ଼ି ଜେରୁସାଲେମକୁ ଯାତ୍ରା କରିବାକୁ ସ୍ଥିର କରିଥିଲେ, ସେତେବେଳେ ସେ ଏଫେସୀୟ ମଣ୍ଡଳୀର ପ୍ରାଚୀନମାନଙ୍କୁ ମିଳିତକୁ ଡକାଇ ସେମାନଙ୍କ ମଧ୍ୟରେ ସେ ଯେଉଁ ଯେଉଁ କାର୍ଯ୍ୟ କରିଥିଲେ, ସେହି ସବୁ କାର୍ଯ୍ୟ ବର୍ଣ୍ଣନା କରିସାରି ସେ ସେମାନଙ୍କ ସହିତ ଜାନୁପାତି ପ୍ରାର୍ଥନା କରିଥିଲେ। ତେବେ ଏହି ସ୍ଥାନରେ ଆମମାନେ ଲକ୍ଷ୍ୟ କରିପାରୁଛୁ ଯେ ପାଉଲ ମଧ୍ୟ ସେ ଜାନୁପାତି ପ୍ରାର୍ଥନା କରିଥିଲେ ଏବଂ ସେହି ପ୍ରେରିତ 21:6 ମଧ୍ୟ ଲେଖାଯାଏ, ଆଉ ସମୁଦ୍ର କୂଳରେ ଜାନୁପାତ କରି ଆମ୍ଭେମାନେ ପ୍ରାର୍ଥନା କଲୁ। ପୁଣି ପରସ୍ପର ଠାରୁ ବିଦାୟ ଘେନିଲୁ। ପରେ ଆମ୍ଭେମାନେ ଜାହାଜରେ ଚଢ଼ିଲୁ ଆଉ ସେମାନେ ଘରକୁ ବାହୁଡ଼ି ଗଲେ। ପାଉଲ ଯେତେବେଳେ ସୋରରେ ଉପସ୍ଥିତ ହୋଇ ଶିଷ୍ୟମାନଙ୍କୁ ଖୋଜି ତାଙ୍କଠାରେ 7 ଦିନ ପର୍ଯ୍ୟନ୍ତ ଥିଲେ ଏବଂ ସେଠାରୁ ସେ ପ୍ରସ୍ଥାନ କରିବାକୁ ଉଦ୍ୟତ ହେଲେ, ସେହି ସମୟରେ ସେମାନେ ସମୁଦ୍ର କୂଳରେ ଜାନୁପାତି ପ୍ରାର୍ଥନା କରିଥିଲେ। ତେବେ ଆମ୍ଭେମାନେ ଦେଖିପାରୁଅଛୁ ଯେ ପ୍ରକୃତରେ ତାଙ୍କଠାରେ ବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରୁଥିବା ସମସ୍ତ ଶିଷ୍ୟମାନେ ଜାନୁପାତି ପ୍ରାର୍ଥନା ହିଁ କରୁଥିଲେ। କିନ୍ତୁ ଆହୁରି ଏକ ସ୍ଥାନରେ, ଯାହାକି ପ୍ରଭୁ ଯୀଶୁ ନିଜେ କହିଅଛନ୍ତି, ବାଇବଲ ମଧ୍ୟରୁ ଦେଖିବା ମାଥ୍ୟୁ ଲିଖିତ ସୁସମାଚାର 6:5-7 ଆମମାନେ ଟିକେ ପାଠ କରିବା। ପ୍ରାର୍ଥନା କରିବା ସମୟରେ କପଟୀମାନଙ୍କ ପରି ହୁଅ ନାହିଁ, କାରଣ ସେମାନେ ଲୋକ ଦେଖାଇବା ପାଇଁ ସମାଜ ଗୃହ ଓ ଛକ କୋଣରେ ଠିଆ ହୋଇ ପ୍ରାର୍ଥନା କରିବାକୁ ଭଲ ପାଆନ୍ତି। ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ସେମାନେ ଆପଣା ଆପଣା ପୁରସ୍କାର ପାଇଅଛନ୍ତି। ଆହୁରି ଆମମାନେ 7 ଟିକେ ପାଠ କରିବା। ପୁଣି ପ୍ରାର୍ଥନା କରିବା ସମୟରେ ବିଜାତୀୟମାନଙ୍କ ପରି ଅନର୍ଥକ ପୁନରୁକ୍ତି କର ନାହିଁ, କାରଣ ସେମାନେ ବହୁତ କଥା କହିବାରୁ ସେମାନଙ୍କ ପ୍ରାର୍ଥନା ଶୁଣାଯିବ ବୋଲି ମନେ କରନ୍ତି। ତେବେ ଏହି ବାକ୍ୟଟି ପଢ଼ିବାର ମୋର ମୁଖ୍ୟ ଉଦ୍ଦେଶ୍ୟ ହେଲା, କାରଣ ଅନେକ ଲୋକ ସମାଜ ଗୃହରେ, ଛକ ବଜାର କୋଣରେ ସେମାନେ ନେଇକି ଠିଆ ହେଇକି ପ୍ରାର୍ଥନା କରିବା ପାଇଁ ପସନ୍ଦ କରନ୍ତି। କିନ୍ତୁ ବାଇବଲ ଠିଆ ହେଇକି ପ୍ରାର୍ଥନା କରିବା ପାଇଁ ମନା କରିଥାଏ। ଓ ଆପଣମାନେ ଲକ୍ଷ୍ୟ କରିଥିବେ, ବଡ଼ ବଡ଼ ମିଟିଂ ଗୁଡ଼ିକରେ ଅନେକ ଲୋକ ରୁଣ୍ଡ ହେଲା ଟାଇମ୍ରେ ସେମାନେ ଠିଆ ହେଇକି ପ୍ରାର୍ଥନା କରନ୍ତି। ଆହୁରି ଏକ ସ୍ଥାନରେ ଦେଖିଲୁ ଆମମାନେ ଯେ ସେମାନେ ବହୁତ କଥା କୁହନ୍ତି, ଯଦ୍ୱାରା କି ଆମମାନଙ୍କ ପ୍ରାର୍ଥନା ଶୁଣାଯିବ ବୋଲି ସେମାନେ ଅନର୍ଥକ ପୁନରୁକ୍ତି ମଧ୍ୟ କରିଥାନ୍ତି। ତେଣୁକରି ମୋର ପ୍ରିୟର ଭାଇ ଏବଂ ଭଉଣୀମାନେ, ଏହି ବାକ୍ୟଟି ଆମମାନେ ପାଠ କରିସାରିଲା ପରେ ବୁଝିପାରୁଅଛୁ ଯେ ପ୍ରକୃତରେ ପ୍ରଭୁଙ୍କର ଶିଷ୍ୟମାନେ ଯେଉଁଭଳି ଭାବରେ ଜାନୁପାତ କରି ଆଣ୍ଠୁପାତି ପ୍ରାର୍ଥନା କରୁଥିଲେ, ଆମମାନେ ସେଇଭଳିଆ ପ୍ରାର୍ଥନା କରିବା ଦରକାର। ନା କି ଜଗତରେ ରହି ବସବାସ କରୁଥିବା ପାଳକ, ଶିକ୍ଷକ, ଏମାନେ ଯେଭଳି ଭାବରେ ପ୍ରାର୍ଥନା କରନ୍ତି, ଲମ୍ବା ପ୍ରାର୍ଥନା ବା ଠିଆ ହୋଇ ପ୍ରାର୍ଥନା, ଛକ କୋଣରେ ପ୍ରାର୍ଥନା ଏବଂ
ଚେୟାର ଟେବୁଲରେ ଆରାମ ଭାବରେ ବସିକି ପ୍ରାର୍ଥନା, ଏଇଭଳିଆ ପ୍ରାର୍ଥନା କରିବା କିଛି ଆବଶ୍ୟକ ନାହିଁ, କାରଣ ବାଇବଲ ଏହିସବୁ ମନା କରୁଅଛି। ପ୍ରାର୍ଥନାର ଅର୍ଥ ତ ଆପଣମାନେ ଜାଣିଥିବେ, ଯାହାକି ଜଣଙ୍କ ପାଖରେ ଗୁହାରି କରିବା। ତେବେ ଆମମାନେ ମହାନ ପବିତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ଯଦି ପ୍ରାର୍ଥନା କରୁଅଛୁ, ତାହେଲେ ଆମମାନେ କେଉଁଭଳି ଭାବରେ ତାଙ୍କଠାରେ ପ୍ରାର୍ଥନା କରିବା ଆବଶ୍ୟକ, ଏହି ବାକ୍ୟ ମାଧ୍ୟମରେ ଆପଣମାନେ ଜାଣିପାରିଥିବେ। ତେଣୁକରି ମୋର ପ୍ରିୟର ଭାଇ ଏବଂ ଭଉଣୀମାନେ, ଆଜିର ଶିକ୍ଷା ଆପଣମାନଙ୍କୁ କେମିତି ଲାଗିଲା ତାହା ଦୟାକରି କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟିଏ ଲାଇକ୍ କରିବେ ଏବଂ ଚ୍ୟାନେଲରେ ନୂଆ କି ଆସିଥିଲେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଏହି ବାକ୍ୟ ଦେଇ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।